ମସିହା ଅକ୍ଟୋବର ମାସ 2 ତାରିଖ ଶନିବାର, କନ୍ୟା ମାସ 16 ଦିନ, କୃଷ୍ଣ ଏକାଦଶୀ, ଅଶ୍ଳେଷା କର୍କେଟ। ସୂର୍ଯ୍ୟୋଦୟ 5ଟା 39, ସୂର୍ଯ୍ୟାସ୍ତ 17ଟା 35, 11ଟା 37, ନିଶାର୍ଦ୍ଧ 23ଟା 37। ପର୍ବଦିନ ଇନ୍ଦିରା ଏକାଦଶୀ, ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ। ଯୋଗିନୀ ଅଗ୍ନିକୋଣରେ 23ଟା 13 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ। ବୃଷ, ସିଂହ, କନ୍ୟା ରାଶିର ଘାତବାର, ମୀନ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ଶୁଦ୍ଧି ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ର, ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ଅଶ୍ୱିନୀ, ମଘା, ମୂଳା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 3ଟା 36 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରା ଶୁଦ୍ଧି। ବାରବେଳା 13ଟା 6ରୁ 14ଟା 36 ପର୍ଯ୍ୟନ୍ତ, କାଳବେଳା 5ଟା 39ରୁ 7ଟା 8 ପର୍ଯ୍ୟନ୍ତ ଓ 16ଟା 5ରୁ 17ଟା 35 ପର୍ଯ୍ୟନ୍ତ, କାଳରାତ୍ରି 17ଟା 35ରୁ 19ଟା 5 ପର୍ଯ୍ୟନ୍ତ ଓ 4ଟା 8ରୁ 5ଟା 39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 8ଟା 38ରୁ 10ଟା 7, ଗୁଳିକାଳ 5ଟା 39ରୁ 7ଟା 8, ଯମଗଣ୍ଡ 13ଟା 6ରୁ 14ଟା 36। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ, କୁମ୍ଭ ରାଶି, ପରିପୂର୍ଣ୍ଣ ଦିନ ହେବ। କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ନିଶ୍ଚିତ ଭାବରେ ଘରର ପ୍ରାଚୀନମାନଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କ ଜୀବନସାଥୀ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇପାରନ୍ତି। ଆପଣ ଅଫିସରେ ଏକ ନୂତନ ପ୍ରକଳ୍ପ ଦାୟିତ୍ୱ ପାଇପାରିବେ। ବିବାହିତା ଲୋକମାନେ ନିଜ ଜୀବନସାଥୀକୁ ଖୁସି କରିବା ପାଇଁ କିଛି ପ୍ରୟାସ କରିପାରିବେ। ତୁମେ ସବୁକିଛି ଭଲ ଭାବରେ ପରିଚାଳନା କରିବ, ସେ କାମ ହେଉ ବା କିମ୍ବା ଅନ୍ୟ କୌଣସି ସ୍ଥାନ। ତୁମର ବ୍ୟକ୍ତିତ୍ୱ ପ୍ରଭାବଶାଳୀ ରହିବ। ବିବାହିତା ଜୀବନର ସୁଖୀ ହେବାକୁ ଯାଉଛି। କୌଣସି କାରଣରୁ ପ୍ରେମ ସାଥୀଠାରୁ କିଛି ସମୟ ପାଇଁ ଦୂରତା ଥାଇପାରେ। ପ୍ରେମିକ ସହିତ ଝଗଡ଼ା ହେତୁ ମନ ବିଚଳିତ ହେବ। ପୁରୁଣା ଗର୍ଲଫ୍ରେଣ୍ଡର ଚିନ୍ତା ମନକୁ ଆସିବ।